ମୁଁ ସନ୍ଧ୍ୟାବେଳେ ଯାଇଥିଲି, ଆପଣମାନଙ୍କୁ ଗୁଡ଼୍ ଇଭିନିଂ କହୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ମାର୍କେଟ୍ ଏବେ ବାହାରୁଛି, ଆପଣମାନେ ଦେଖିବେ ମୁଁ ଯେଉଁ ଆପଣମାନଙ୍କୁ ନେଇକି ଯିବି। ଆଉ ଗୋଟେ ଡ୍ୟାନ୍ସ ଆମେ କରିଥିଲୁ ଆଗ ଦିନ ରାତିରେ, ମୁଁ ସେଇଟା ଫାଷ୍ଟ ପକେଇ ଦେଇଛି, ଆପଣମାନେ ଦେଖିବେ। ଆଉ ଏଇଟା ମୁଁ ରୋମିକୁ ଦେଖାଉଛି, ରୋମି ବସିକି ବାହାରପଟେ ଅନଉଛି, ଆଉ ଦେଖିନେବେ। ଚାଲନ୍ତୁ ତାହେଲେ ଆମେ ଏଥର ବାହାରିବା ମାର୍କେଟ। ଆଉ ମୁଁ କ'ଣ କ'ଣ ଆଣିଲେ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଦେଖିବି ଆପଣମାନଙ୍କୁ। ମୋର ବେଶୀ କିଛି ଆଣିବା ନାହିଁ, ବୁଲିକି ଆସିବି ସେଇଟା ଭାବିକି ବାହାରିଛି। ସେୟାର କରିବାର ଥିଲେ ଏଇଟା ମାରି କରିବା। ଭିତରେ ଟିକେ ଟିକେ ଦେଖେଇଦେବିନି ବିରାଟ।